ଏଠି ବହୁତ ସବୁ କିଛି ଦେଖିଲୁ, ଯେମିତି ତମ ଷ୍ଟଲଟା ଭଲ ଲାଗିଲା। ପୁଣି ଏଠି ରୋବୋଟ୍ସ ମାନେ ପିଲା ଡିସ୍କଭର କରିଥିଲେ, ରୋବୋଟ୍ସ ସବୁ କିଛି ଦେଖିଥିଲୁ, ଭଲ ଲାଗିଲା। ଆଉ ମୋ ନାଁ ହେଉଛି ଜୟପ୍ରକାଶ ବରାଳ। ମୁଁ MDS ସ୍କୁଲରୁ ମୁଁ ଆଇଛି। ଏଠି ଏକ୍ଜିବିସନ, ଗୋଟେ ଏକ୍ଜିବିସନ ଚାଲିଛି NEP ଥାର୍ଡ ଆନିଭର୍ସରି ସ୍କୁଲ ତରଫରୁ। ଏଠି ବହୁତ ସବୁ କିଛି ଦେଖିଲୁ, ଯେମିତି ତମ ଷ୍ଟଲଟା ଭଲ ଲାଗିଲା। ପୁଣି ଏଠି ରୋବୋଟ୍ସ ମାନେ ପିଲା ଡିସ୍କଭର କରିଥିଲେ, ରୋବୋଟ୍ସ ସବୁ କିଛି ଦେଖିଥିଲୁ, ଭଲ ଲାଗିଲା। ଆଉ ଏଇଠି କ'ଣ ବହି ମିଳିଲା, ପୁଣି କ'ଣ ଦେଖିବାକୁ ମିଳିଲା, ପୁଣି ରୋବୋଟ୍ସ କେମିତି ହୁଏ, ପୁଣି କେମିତି କରନ୍ତି ବୁଝେଇଲେ। ଆଉ ବହୁତ କିଛି କରିବ, ଯଦି ରୋବୋଟ ବାରେ ସେ ଜାଣିବେ, ସେ ବଡ଼ ହେଲେ ବି କିଛି ଡିସ୍କଭର କରିପାରିବେ, ସେମିତି ଆଉ। ଯେମିତି ଟେଲିସ୍କୋପ ମୁଁ ସାଇଣ୍ଟିଷ୍ଟ ପ୍ରଥମ ଥର ପାଇଁ ମୁଁ ଏଜୁକେସନ ମୋ ପୁଅ ସାଙ୍ଗରେ ଆସିଛି, ଆଉ ମୋତେ ଭଲ ଲାଗିଲା। ମାନେ ଗୋଟେ ଓଡ଼ିଆ ବହିଟେ ବହୁତ ଦିନ ପରେ ମୁଁ ଦେଖିଲି, ବିଜ୍ଞାନ ବହି, ବହୁତ ଭଲ ଲାଗିଲା। ଆଉ ଏଜୁକେସନ ତ ବହୁତ ବଢ଼ିଆରେ ମାନେ ବହୁତ ପ୍ରବଳ ଲୋକରେ ଭିଡ଼ରେ ଜମା ହେଉଛି, ସବୁ କିଛି ଭଲ ଲାଗୁଛି। ମାନେ ଏନିବି ଡିଜିଟାଲ ପ୍ରଫର୍ମରେ ଆଗକୁ ବଢ଼ିଲାଣି ଇଣ୍ଡିଆ। ଆଜିକାଲି ଦେଖୁଛନ୍ତି ଆପଣ GDPରେ ଇଣ୍ଡିଆ ଚତୁର୍ଥ ନମ୍ବରରେ ଆସିଲାଣି, ଏବେ ମୋଦିଙ୍କର ଟାର୍ଗେଟ ତୃତୀୟ ନମ୍ବରକୁ ଆସିବା ପାଇଁ, ତେଣୁ ଭଲ ଲାଗୁଛି। ଆଉ ଏନିବି ଆଗକୁ ବହୁତ ଆଗକୁ ଯିବ, ବହୁତ ଆଗକୁ। ଆଜ୍ଞା ଆଜ୍ଞା, ବିଲକୁଲ ସତ କଥା କହିଛନ୍ତି। କାରଣ ମାନେ ଏନିବି ଡିଜିଟ ପାଠ ପଢା ବ୍ୟତୀତ ଅନ୍ୟ କୌଣସି ଜିନିଷ କିଛି ନାହିଁ। ପାଠ ପଢା ଯୋଉ କଣ୍ଟ୍ରିରେ ପାଠ ପଢା ଆଗୁଆ, ସେଇ କଣ୍ଟ୍ରି ନିଶ୍ଚୟ ଆଗୁଆ। ତେଣୁ ଇଣ୍ଡିଆ ବହୁତ ଟପ୍ ବୈଜ୍ଞାନିକ ଦେଖନ୍ତୁ, ଆଜିକାଲି ଚନ୍ଦ୍ରାୟନ 3 କୁଆଡ଼େ ପହଞ୍ଚିଲା, ଚନ୍ଦ୍ରାୟନ 2 ସକ୍ରିୟ ହେଇଗଲା, ଚନ୍ଦ୍ରାୟନ 3 ଗଲା ଠୁ, ତେଣୁ ଏମିତି ସବୁ ସବୁ କ୍ଷେତ୍ରରେ ଇଣ୍ଡିଆ ଆଗକୁ ବଢ଼ିଲାଣି। ତେଣୁ ଆଗକୁ ବି ଏ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବ।